ନମସ୍କାର। ଧାମନଗର ମାଟିର ଲଡ଼ୁଆ ପୁଅ ବିଷ୍ଣୁଚରଣ ସେଠୀ, ତାଙ୍କ ପରିବାରକୁ ଧାମନଗର ଲୋକ ଏତେ ଭଲ କାହିଁକି ପାଉଛନ୍ତି, ତାଙ୍କ ପୁଅ, ତାଙ୍କ ସୁପୁତ୍ରକୁ କାହିଁକି ଧାମନଗର ଲୋକ ଏତେ ଭଲ ପାଇବା ଦେଉଛନ୍ତି, ତାର କାରଣ କ'ଣ, ମୁଁ ଆପଣମାନଙ୍କୁ ଆଜି ଏ ଭିଡ଼ିଓ ମାଧ୍ୟମରେ କହିବି। ସୂର୍ଯ୍ୟବଂଶୀ ସୁରଜ, ମାନ୍ୟବର ମନ୍ତ୍ରୀ ବିଷ୍ଣୁଚରଣ ସେଠୀଙ୍କ ସୁପୁତ୍ର ବିଷ୍ଣୁ ସେଠୀ, ଯିଏ ତାଙ୍କ ସାରା ଜୀବନ ଶେଷ ନିଶ୍ୱାସ ଯାଏଁ ତାଙ୍କର ଗୋଟିଏ ଲଢ଼େଇ ଥିଲା କି ଧାମନଗର ବନ୍ୟା ପ୍ରଭାବିତ ଅଞ୍ଚଳକୁ କେମିତି ବନ୍ୟାରୁ ରକ୍ଷା କରାଯିବ, ତାଙ୍କର ଲଢ଼େଇ ଜାରି ଥିଲା। ସେ ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ସବୁବେଳେ ଗୋଟିଏ ତାଙ୍କର ସ୍ୱର ଥିଲା, ଧାମନଗର ଲୋକ ବନ୍ୟାରୁ କେମିତି ବଞ୍ଚିତ ହେବେ, ତାଙ୍କର ସବୁବେଳେ ଲଢ଼େଇ ସେ ଥିଲା। ସେ ସମୟରେ କିଛି ପୂର୍ବ ସରକାରରେ ଥିବା କିଛି କୁଚକ୍ରି, କିଛି ବଦମାସ ନେତା, ମୁଁ କହିବାକୁ ପଛେଇବି ନାହିଁ, ସେମାନେ ତାଙ୍କର ରୁଟି ସେକିବା ପାଇଁ ସବୁବେଳେ ଧାମନଗରକୁ ପାଣି ପୁରେଇଲେ ଆଉ ଲୋକଙ୍କୁ ହଇରାଣ କରେଇଲେ ଆଉ କନ୍ଧେଇଲେ। ସେ ସମୟରେ ଆପଣ ଦେଖିଥିବେ, ବିଷ୍ଣୁ ଶରଣ ସେଠୀ ଯେତେବେଳେ ବନ୍ୟା ପାଣି ଯେତେବେଳେ ଧାମନଗରକୁ ଆସେ, ତାଙ୍କର ସେ ଭଦ୍ରକ ଛାଡ଼ି ସେ ଆସି ଧାମନଗର ରାତି ରାତି ବୁଲନ୍ତି। ଆଜି ତାଙ୍କ ସୁପୁତ୍ରକୁ ବି ଆପଣ ଦେଖିଥିବେ, ଯେତେବେଳେ ସେ ବିଧାୟକ ହେଲେ, ଧାମନଗରରେ ରାତି ସାରା ସେ ରହି ଲୋକଙ୍କୁ କେମିତି ସେବା କରୁଛନ୍ତି ଆପଣ ଦେଖିଥିବେ। ତାଙ୍କ ପରିବାରର ସବୁବେଳେ ଗୋଟିଏ ଲକ୍ଷ୍ୟ ଥିଲା, ଧାମନଗରରେ କେମିତି ବନ୍ୟାରୁ ରକ୍ଷା କରାଯିବ, ଧାମନଗରକୁ କେମିତି ବନ୍ୟାରୁ ରକ୍ଷା କରାଯିବ। ଯେତେବେଳେ ପୂର୍ବ ସରକାରର ସମୟରେ କିଛି ଶକ୍ତିଶାଳୀ ନେତା ତାଙ୍କ ସ୍ୱାର୍ଥ ହାସଲ କରିବା ପାଇଁ ଆରପଟ ଯାଜପୁର ଜିଲ୍ଲା ଆପଣ ଦେଖିଥିବେ, ବନ୍ଧଙ୍କୁ ଉଞ୍ଚା କରା ଦିଆଗଲା, ଯେହେତୁ ସେ ପାଣି ଆସି ଧାମନଗରରେ ପ୍ରବେଶ କରିବ। ସେ ଲଢ଼େଇ ବି ବିଷ୍ଣୁ ସେଠୀଙ୍କର ଥିଲା, ତାଙ୍କ ସୁପୁତ୍ର ସୂର୍ଯ୍ୟବଂଶୀଙ୍କର ବି ଥିଲା, ଆପଣମାନେ ବିଧାନସଭାରେ ଦେଖିଥିବେ। ଏଥିପାଇଁ ସୂର୍ଯ୍ୟବଂଶୀ ସୁରଜଙ୍କୁ ଭଲ ପାଇବା ଲୋକ ଦେଉଛନ୍ତି। ବିଷ୍ଣୁ ସେଠୀଙ୍କ ପରିବାରକୁ ଏଥିପାଇଁ ଧାମନଗରବାସୀ ସବୁବେଳେ ହୃଦୟ ଭିତରେ ଜାଗା ରଖିଛନ୍ତି। ସେଥିପାଇଁ ସବୁବେଳେ ଆପଣ ଭାବନ୍ତୁ, ବିଷ୍ଣୁଚରଣ ସେଠୀଙ୍କ ପରିବାରଙ୍କୁ ଧାମନଗରବାସୀ ଏଥିପାଇଁ ଭଲ ପାଉଛନ୍ତି, ଯେହେତୁ ସେ ଧାମନଗରର ସମସ୍ତ କ୍ଷେତ୍ରର ସବୁବେଳେ ତାଙ୍କର ଲଢ଼େଇ ଜାରି ଥିଲା। ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହେଁ। ଆପଣ କାଲି ଆପଣ ଦେଖିଥିବେ, ସୂର୍ଯ୍ୟବଂଶୀ ସୁରଜ ଯେଉଁ ଇସ୍କେପ୍ ଜରିଆରୁ ଧାମନଗର ପାଣି ପାଣିରେ ବୁଡ଼ି ଯାଉଥିଲା, ପାଣି ଘେରରେ ରହୁଥିଲେ, ସେ ଇସ୍କେପ୍ ପାଇଁ ପୂର୍ବ ସରକାର ବେଳେ ବହୁତ ଚେଷ୍ଟା କରିଥିଲେ। ଆଜି ଯାଏଁ ସେଠି କୌଣସି କେହି ପଦକ୍ଷେପ ନେଇଥିଲେନି। ସୂର୍ଯ୍ୟବଂଶୀ ସୁରଜ ଆସନ୍ତାକାଲି ଆପଣମାନେ ଦେଖିଥିବେ, ସେ ସ୍କେପ୍ ପାଇଁ ତୁରନ୍ତ ତାଙ୍କର ସେ ସ୍କେପ୍ ପାଇଁ ତାଙ୍କର ଆପଣ ଅନୁଦାନ ଆପଣ ସେ ଦେଇଛନ୍ତି। ବହୁତ ଶୀଘ୍ର ସେ ସ୍କେପ୍ର ସମସ୍ୟା ସମାଧାନ ହେବ, ଧାମନଗର ପୁଣି ହସି ଉଠିବ। ଏଥିପାଇଁ ଧାମନଗର ବନ୍ୟାରୁ ଆମେ ନିଶ୍ଚିତ ରକ୍ଷା ପାଇବୁ। ସ୍ୱାର୍ଥ ହାସଲ, ସ୍ୱାର୍ଥପର ନେତା କ'ଣ କହିବି, ଆପଣମାନେ ଦେଖିଥିବେ, ଯେଥିରେ ଭଦ୍ରକର ମେଡ଼ିକାଲ କଲେଜ ଆସିଲା, ସେଇ ସ୍ୱାର୍ଥପର ନେତା ନିଜ ଏରିଆ, ନିଜ ପିଲାଙ୍କ ଭବିଷ୍ୟତ ବି ନ ଭାବି ତାଙ୍କ ଗୋଡ଼କୁ ଧରି ଧରି ତାଙ୍କୁ ଅନ୍ୟ ଜିଲ୍ଲାକୁ ପଠେଇଦେଲେ ଭଦ୍ରକ ମେଡ଼ିକାଲ କଲେଜ। ସେ ସ୍ୱପ୍ନ ବିଷ୍ଣୁ ସେଠୀଙ୍କର ଥିଲା। ଆପଣମାନଙ୍କୁ ହଜାର ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି। ବିଷ୍ଣୁ ସେଠୀଙ୍କର ଶେଷ ନିଶ୍ୱାସ ଯାଇ ଭଦ୍ରକରେ ମେଡ଼ିକାଲ କଲେଜ, ଧାମନଗରରେ ବନ୍ୟାରୁ ରକ୍ଷା କେମିତି କରାଯିବ ତାଙ୍କର ଲଢ଼େଇ। ଯେତେବେଳେ ତାଙ୍କର ସୁପୁତ୍ର, ପୁଣି ତାଙ୍କୁ ଧନ୍ୟବାଦ ଦିଆଯିବ, ତାଙ୍କର ପ୍ରୟାସ ଜାରି ଥିଲା, ଧାମନଗରରେ ଗୋଟେ ମେଡ଼ିକାଲ କଲେଜ ଆସିଲା। ଟେକ୍ସଟାଇଲ ପାର୍କ ହେବା ପାଇଁ ଯେଉଁଟା ଭାବିଥିଲେ, ସେଇଟା ବି ନିଶ୍ଚିତ ହେବ। ଏବେ ସ୍କେପ୍ ପାଇଁ ସେଟା ବି ସିଦ୍ଧାନ୍ତ ହେଇଗଲା। ଆପଣ ଏଥର ଜାଣି ନିଅନ୍ତୁ, ଧାମନଗରରେ ବିଷ୍ଣୁ ସେଠୀଙ୍କର ଅଧୁରା ସ୍ୱପ୍ନକୁ, ସବୁ ସ୍ୱପ୍ନକୁ ସାକାର କରୁଛନ୍ତି ତାଙ୍କ ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜ ଓ ଧାମନଗରବାସୀ ତାଙ୍କୁ ହୃଦୟରୁ କାମନା କରୁଛନ୍ତି କି ଆପଣ ସବୁବେଳେ ଏଭଳି ଆଗକୁ ଯାଆନ୍ତୁ, ଆହୁରି ନାଁ କମାନ୍ତୁ। ଆମକୁ ଟଙ୍କା ଦରକାର ନାହିଁ। ଆମ ଭବିଷ୍ୟତ ପାଇଁ ଯେଉଁ ନେତା ଚିନ୍ତା କରୁଛନ୍ତି, ଆମ ପିଲା ଛୁଆଙ୍କ ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, 500 ଟଙ୍କା, 1000 ଟଙ୍କା ଖାଇଦେଇ ଆମେ ନେତାଙ୍କୁ ୱା ୱା କରିଦେବା, ଜିନ୍ଦାବାଦ କରିଦେବା, ସେ ନୁହେଁ। ମନେ ରଖନ୍ତୁ, ଯେଉଁ ନେତା ଧାମନଗରର ସବୁବେଳେ ଭଲ ଚିନ୍ତା କରନ୍ତି, ଖାଲି ସୂର୍ଯ୍ୟବଂଶୀ ସୁରଜଙ୍କୁ ସେବକ କୁହାଯାଏନି। ଲୋକଙ୍କ ପାଖରେ ସେ ସବୁବେଳେ ଠିଆ ହେଇଥିଲେ। ତାଙ୍କର ଗୋଟିଏ କଥା ଥିଲା କି ନେତା ଆସିବେ, ନେତା ଯିବେ, ମୁଁ ଆପଣଙ୍କ ପାଖରେ ଠିଆ ହେଇଥିବି। ଆଜି ଆପଣ ଦେଖିଥିବେ, ଆଜି ଯାଏଁ ମନ୍ତ୍ରୀ ହେଲା ପରେ ବି ଲୋକଙ୍କ ପାଖରେ ଠିଆ ହେଇଛନ୍ତି। ତାଙ୍କ ବାପାଙ୍କର ଗୋଟିଏ କଥା ଆପଣମାନେ ଶୁଣିଥିବେ କି ଯଦି ଧାମନଗର ପାଇଁ ମୋତେ ଜୀବନ ଦେବାକୁ ପଡ଼ିବ, ମୁଁ ଜୀବନ ଦେବି। ଓ ଶେଷ ନିଶ୍ୱାସ ବି ସେ ତାଙ୍କର ଧାମନଗରରେ ମାନେ ସାରିଲେ। ସେଥିପାଇଁ ସୂର୍ଯ୍ୟବଂଶୀ ସୁରଜ ଓ ବିଷ୍ଣୁ ସେଠୀଙ୍କ ପରିବାରଙ୍କୁ ଲୋକେ ଭଲ ପାଉଛନ୍ତି। ତାଙ୍କର ବଳିଦାନ, ଅନେକ ବଳିଦାନ ଧାମନଗର ପାଇଁ ବିଷ୍ଣୁ ସେଠୀଙ୍କର ଅଛି, ଯେଉଁଟା ମୁଁ ଗୋଟି ଗୋଟି କରି ଗଣେଇ ଦେଲେ ବି ଆପଣଙ୍କୁ କମ୍ ହେବ ନାହିଁ। ସୂର୍ଯ୍ୟବଂଶୀ ସୁରଜ ତାଙ୍କର ସୁପୁତ୍ର, ତାଙ୍କର ଟୋଟାଲ ସବୁ ସ୍ୱପ୍ନକୁ ନିଶ୍ଚିତ ସେ ପୂରଣ କରିବେ, ଧାମନଗର ଉନ୍ନତିକୁ ଶିଖରରେ ପହଞ୍ଚେଇବେ। ଆଉ ଆମ ବନ୍ୟାରେ ଯେଉଁମାନେ ହଇରାଣ ହେଉଥିଲେ ଆମ ଧାମନଗରବାସୀ, ନିଶ୍ଚିତ ଏଥରେ ବନ୍ୟା ପ୍ରଭାବିତରୁ ଆମେ ବି ବଞ୍ଚିବା। ସେଥିପାଇଁ ସେଇ ସରକାରରେ ଥିବା ଯେଉଁମାନେ, ପୂର୍ବ ସରକାରରେ ଯେଉଁମାନେ ଥିଲେ, ସେ ନେତାକୁ ଆପଣ ଚିହ୍ନଟ କରି ରଖନ୍ତୁ। ସେମାନେ ସମୟ ଯେତେବେଳେ ଆସିବ, ରାଜନୀତି ତାଙ୍କର ଯେତେବେଳେ ଇଲେକ୍ସନ୍ ସମୟ ଆସିବ, ନିର୍ବାଚନ ସମୟ ଆସିବ, ଆପଣମାନେ ତାଙ୍କୁ ଦେଖିବେ ମଧୁର ମଧୁର କଥା କହି ଆପଣ ପାଖକୁ ଆସିବେ, ତାପରେ ଦେଖା ଦର୍ଶନ ହିଁ ମିଳିବ ନାହିଁ। ସେ ହେଲେ ବ୍ୟବସାୟୀ, ବେପାରୀ, ସେଠାରୁ ତାଙ୍କଠାରୁ ଦୂରେଇ ରୁହନ୍ତୁ। ରହିଲି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ସେୟାର କରିବେ। ଜୟ ହିନ୍ଦ, ଜୟ ବିଜେପି।